ସେପଟେ ମାଲକାନଗିରି ଥାନାରେ ପୁଣି ଦୁଇ ଗଞ୍ଜାଙ୍କୁ ଅଟକ ରଖିଛି ପୋଲିସ। ମାଲକାନଗିରି ଥାନା ପେଦାୱାଡ଼ା ଗାଁରେ ବେଆଇନ କୁକୁଡ଼ା ଗାଡ଼ି ଚାଲୁଥିବା ଖବର ପାଇ ମାଲକାନଗିରି ପୋଲିସ ଚଢ଼ାଉ କରିଥିଲା। ଦୁଇଟି କୁକୁଡ଼ା ସହ ଦୁଇ ମାଲିକଙ୍କୁ ମଧ୍ୟ ଉଠାଇ ଆଣିଥିଲା ପୋଲିସ। ତାଙ୍କ ନିକଟରୁ କୁକୁଡ଼ା ଲଢ଼େଇରେ ବ୍ୟବହାର ହେଉଥିବା ଧାରୁଆ ଛୁରୀ ସହ ନଗଦ କିଛି ଟଙ୍କା ମଧ୍ୟ ଜବତ କରାଯାଇଛି। ଦୁଇ କୁକୁଡ଼ା ମାଲିକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କୁକୁଡ଼ାଗୁଡ଼ିକୁ ଜିମା ଦିଆଯିବ ବୋଲି ତଦନ୍ତକାରୀ ଅଫିସର କହିଛନ୍ତି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଗଞ୍ଜା ଲଢ଼େଇ ପର୍ବ ଆରମ୍ଭ ହୋଇଥିବା ବେଳେ ସେଠାରେ ମଦ ଓ ଜୁଆର ଆସର ଜମାଇଥାନ୍ତି ସ୍ଥାନୀୟ ଲୋକେ। ତେଣୁ ଏହାକୁ ରୋକିବା ଲାଗି କୁକୁଡ଼ା ଗାଲି ଉପରେ ଧରପକଡ଼ ଜାରି ରଖିଛି ମାଲକାନଗିରି ପୋଲିସ। ଆମ ପାଖରେ ଖବର ଥିଲା କି ଗାଙ୍ଗଲା ଜିପି ଯେଉଁ ଆମ ମାଲକାନଗିରି ଥାନା ଅଣ୍ଡରେ ଆସୁଛି, ସେଠି ପେଦାବଡ଼ା ବୋଲି ଗୋଟେ ଗାଁଟେ ଅଛି, ସେଠି କୁକୁଡ଼ା ଗାଲି ଚାଲିଛି ବୋଲି। ତେଣୁ ଆମେ ଗତ ମଙ୍ଗଳବାର ଦିନ ରେଡ୍ କରିଥିଲୁ ଗୋଟେ ଟିମ୍ ସହ। ସେଠି ଆମେ ଗଲାବେଳକୁ ସେଇ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ି ପଳାଇଲେ, କିନ୍ତୁ ଆମେ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଲୁ। ଆଉ ତିନି ଗୋଟି କୁକୁଡ଼ା ସହ ଦୁଇ ଜଣଙ୍କୁ ଆମେ ଧରିଥିଲୁ।